ହାଏ ଫ୍ରେଣ୍ଡସ୍, ତ ଆଜି ଏହି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏକ ଦେବାଳୟର ମହିମା ବିଷୟରେ ଦେଖାଇବାକୁ ଯାଉଛି। ତ ଇଏ ହେଉଛି ସେଇ ଦେବାଳୟ, ଯାହାର ଭିଜୁଆଲ୍ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତ ଏହି ଦେବାଳୟ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ବରୁଣାଇ ଗ୍ରାମରେ ଅବସ୍ଥିତ। ତ ଏହି ଦେବାଳୟର ନାମ ହେଉଛି ଗୁପ୍ତଗଙ୍ଗା। ଏହି ଗୁପ୍ତଗଙ୍ଗାର ବହୁତ କିଛି ମହିମା ଅଛି। ତ ଆଜି ଆପଣମାନଙ୍କୁ ସବୁ ଜିନିଷ ମୁଁ ଜଣାଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଏ ହେଉଛି ସେଇ ଗୁପ୍ତଗଙ୍ଗାର ପରିସର। ତ ଆପଣମାନେ ଦେଖୁଥିବେ, ଏ ହେଉଛି ସେଇ ଗୁପ୍ତଗଙ୍ଗା। ଏହି ଗୁପ୍ତଗଙ୍ଗାରେ ବହୁତ କିଛି ମହିମା ଅଛି, ଯାହା ମୁଁ ଆଜି ଶୁଣିବାକୁ ପାଇଲି। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏହି ଗୁପ୍ତଗଙ୍ଗାର ମହିମା ବିଷୟରେ ଶୁଣି। ତ ଆପଣମାନଙ୍କୁ ଡିଟେଲ୍ସ ଆଜି ମୁଁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସେହି ଗୁପ୍ତଗଙ୍ଗାର ମହିମା ବିଷୟରେ ଆମେ ଆଜି ଜାଣିବା। ତ ମୋ ସହିତ ଜଣେ ଆଜି ସେଠିକାର ବାସିନ୍ଦା ଅଛନ୍ତି, ବରୁଣେଇ ବାସିନ୍ଦା। ଆଜ୍ଞା, ଆପଣଙ୍କ ନାଁଟା କହିଲେ? ସନ୍ତୋଷ ମଲ୍ଲିକ। ତ ସନ୍ତୋଷ ମଲ୍ଲିକ, ଯିଏକି ବରୁଣେଇର ବାସିନ୍ଦା। ତ ଚାଲନ୍ତୁ ତାଙ୍କଠୁ ପଚାରିକି ବୁଝିବା ଏଇ ଗୁପ୍ତଗଙ୍ଗାର କିଛି ରହସ୍ୟ ବିଷୟରେ। ତ welcome ସନ୍ତୋଷ ବାବୁ। ଆମ ଏଇ ଗୁପ୍ତଗଙ୍ଗା ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି। ଭଦ୍ରକରୁ ମୁଁ ଆସିଛି। ତ ଏଇ ଗୁପ୍ତଗଙ୍ଗା ବିଷୟରେ ରହସ୍ୟ ଆକ୍ଚୁଆଲି ମୁଁ ଯେଉଁ ବହୁତ ଶୁଣିଛି, ମୋତେ ଗୁପ୍ତଗଙ୍ଗାର ଡିଟେଲ୍ସ ବିଷୟରେ କିଛି କୁହନ୍ତୁ। ଏଇଟା ତ ବହୁତ ଦିନର ପୁରୁଣା ପୀଠ। ଏଠିର ଆମର ଜନ୍ମ ନାହିଁ ଏ ପୀଠରେ। ପ୍ଲସ୍ ଏଠିକାର ସାଧୁଜନ୍ତେ ରହିଛନ୍ତି, ରାମାନୁଜ ଦାସ, ସିଏ ଉପସ୍ଥାପନା କରିଥିଲେ। ଇଏ ମଠଟା ପ୍ରାୟ ହେଇଗଲାଣି 3 ପୁରୁଷରୁ ଉର୍ଦ୍ଧ୍ୱ ହେବ। ଆଉ ଏ ଜାଗାର ଏମିତି ମହାତ୍ମା ଅଛି, ଯେଉଁ ଲୋକ ଯେଉଁ କାମରେ ଆସନ୍ତି, ସେମାନଙ୍କର ନିଶ୍ଚିତ ସେଟା ମନସ୍କାମନା ପୂରଣ ହୁଏ। ଏଠି ଅଛନ୍ତି ଦଶମହାବିଦ୍ୟା ଅଛନ୍ତି, ରଘୁନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଗଣେଶ ଅଛନ୍ତି। ଆଉ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ହେଉଛି, ଏଠି ବର୍ଷର ଥରେ କାର୍ତ୍ତିକ ପୂର୍ଣ୍ଣିମାକୁ ହୁଏ ହେଉଛି ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ, ଯାହାଫଳରେ ଏ ଏରିଆରେ ଲୋକ ବହୁତ ଆସନ୍ତି। ଆଉ ଗୋଟେ ମାସ ହୁଏ ଏଥିରେ ଯଜ୍ଞଟା। ତାପରେ ଏପଟେ ଆପଣଙ୍କର ପଣ୍ଡୁ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ଦିଆଯାଏ। ଆଉ ଗୋଟେ ହେଉଛି ବାରୁଣୀ ସ୍ନାନ ହୁଏ। ଏ ବାରୁଣୀ ସ୍ନାନରେ ବହୁତ ଲୋକ ଆସନ୍ତି ଆଉ ଯାତ୍ରା ବି ଭଲ ଲାଗେ। ଏମିତି ଚାଲିଛି କି ଚାଲିଛି ତ। ତ ଆପଣଙ୍କ ଯେଉଁ ଗୋଟେ ବର୍ତ୍ତମାନ କଥା କହିଲେ, ବହୁତ ଲୋକ ବହୁତ ମନସ୍କାମନା ନେଇକି ଆସନ୍ତି। ତ ସେ ମନସ୍କାମନା ବର୍ତ୍ତମାନ କ'ଣ ସେ ମନସ୍କାମନା ଲୋକ ନେଇ ଆସୁନାହାନ୍ତି? ହଁ, ଆଉ ବହୁତ ବହୁତ ଆସୁଛନ୍ତି ଦର୍ଶକ, ଦର୍ଶକ ପ୍ରାୟ ସବୁଦିନ। କେଉଁ ପ୍ରକାର ମନସ୍କାମନା ମାନେ ଜାଣିବାକୁ? ଯିଏ ଯେଉଁ ପ୍ରକାର ଆଶା ନେଇକି ଆସିଥାଏ, ନିଶ୍ଚିତ ଠାକୁର ପୂରଣ କରନ୍ତି। ତ ମୁଁ ଶୁଣିଥିଲି, ତ ପାଡ଼ିଆ ଗ୍ରାମର ଆସିଲା ବେଳେ କିଛି ଗ୍ରାମବାସୀ କହିଲେ, ତ ଲୋକମାନେ ଆଗରୁ କିଛି ଧର ବାହାଘର ପ୍ରପୋଜାଲ୍ ଆସନ୍ତି, ବହୁତ କିଛି ଧର ଲେଖି ଭସେଇ ଦିଅନ୍ତି ସେଠି, ତା ପୂର୍ବରୁ ସକାଳକୁ କାଳେ ହାଣ୍ଡି ଫାଣ୍ଡି ତ ବି ଭାସେ। ଏଇ ଜାଗାରେ ସେମିତି କିଛି ଏଇ ଯେଉଁ ପୋଖରୀଟି ଦେଖୁଛନ୍ତି, ଏଇ ପୋଖରୀ ବାହାରେ ବାସନ ଫାସନ ବାହାରେ। ଏଟା ସତ୍ୟ ନା ମିଛ? ନା, ସତ୍ୟ। ଆମେ ତ ଦେଖିନୁ, କିନ୍ତୁ କହିବା କଥା ସତ୍ୟ କିନ୍ତୁ। ତ ସେଟା କେବେକା କଥା ଏଟା? ନା, ବହୁତ ଦିନ କଥା। ଆମେ ଜନ୍ମ ନାହିଁ, ଆମେ ଯାହା ଶୁଣିବା କଥା। ତ ବର୍ତ୍ତମାନ ଏ ଯେଉଁ ଠାକୁର ଅଛନ୍ତି, ଏ ଯେଉଁ ଜାଗାରେ ଗୁପ୍ତଙ୍ଗାରେ ଯେଉଁ ମନ୍ଦିର ଏଠି ଅଛି, କେଉଁ କେଉଁ ଠାକୁର ଏଠି ଅଛନ୍ତି? ଏଠି ଅଛନ୍ତି ଦଶମହାବିଦ୍ୟା ଅଛନ୍ତି, ରଘୁନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଗଣେଶଜୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଆପଣଙ୍କର ଅନ୍ନପୂର୍ଣ୍ଣା ଅଛନ୍ତି। ଆଉ ସେ ଏଇ ମନ୍ଦିରରେ ଜଣେ ବାବା ରହୁଛନ୍ତି। ତ ସିଏ ଆକ୍ଚୁଆଲି କ'ଣ, ସେ ବାବାଙ୍କର ବର୍ତ୍ତମାନ ତ ଆମେ ମାନେ ବୁଝିଲୁ ତାଙ୍କ ଦେହ କ'ଣ ଠିକ୍ ନାହିଁ। ତ ସିଏ କ'ଣ ଏଇ ମନ୍ଦିର ଦେଖାଶୁଣା କରନ୍ତି? ହଁ, ସିଏ ତାଙ୍କର ପୂଜାପୂଜି, ନିଜ ନିତ୍ୟକର୍ମ, ଠାକୁରଙ୍କ ପୂଜା କରିବେ, ସବୁ କାମ ସେ କରନ୍ତି। ଆପଣ ଯେଉଁ କହିଲେ ଯେଉଁ ଗୋଟେ ବଡ଼ ଯଜ୍ଞ ହୁଏ, ଏଇଟା ପ୍ରତିବର୍ଷ କେଉଁ ସମୟରେ ହୁଏ? ପ୍ରତିବର୍ଷ ଆପଣଙ୍କର ଡଙ୍ଗା ଭସିବା ପୂର୍ଣ୍ଣିମାକୁ ଆରମ୍ଭ ହୁଏ ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଯେଉଁ ଆପଣଙ୍କ ପଣ୍ଡୁ ପୂର୍ଣ୍ଣିମା ପଡ଼େ, ସେ ପଣ୍ଡୁ ପୂର୍ଣ୍ଣିମାର ପୂର୍ଣ୍ଣାହୁତି ହୁଏ। କେତେ ଦିନ ଯଜ୍ଞ ହୁଏ? ଏଠି ପ୍ରାୟ ଗୋଟେ ମାସ ଲାଗିକି ରହେ। ଗୋଟେ ମାସ ଲାଗେ। ଏଠି କିଛି ସେମିତି ଦୋକାନ ବଜାର ସେମିତି କିଛି ପଡ଼ିକି ରହେ ନା ନର୍ମାଲି ଖାଲି ଏମିତି ଗୋଟେ ଯଜ୍ଞ? ନର୍ମାଲି ଯଜ୍ଞ ଖାଲି କେବଳ ହୁଏ ବିଶ୍ୱଶାନ୍ତି ବଢ଼ିଆ। ପୂର୍ଣ୍ଣାହୁତି ଦିନ ଦୋକାନ ବଜାର ହୁଅନ୍ତି, ଲୋକ ବି ହୁଅନ୍ତି। ବହୁତ ତ ଲୋକ ଆସୁଥିବେ ଦେଖିବା ପାଇଁ ଯଜ୍ଞ? ହଁ, ବହୁତ ଲୋକ ହୁଅନ୍ତି। ଏମିତିକି ପାଖାପାଖର ଲୋକ ପ୍ରାୟ 3-4 ହଜାର ଲୋକ ବି ହୁଅନ୍ତି। Thank you ସନ୍ତୋଷ ବାବୁ, ଆପଣ ବହୁତ ପ୍ରକାର ତଥ୍ୟ ଦେଲେ, thank you. ତ ଆପଣ ଦେଖୁଥିବେ, ଏ ହେଉଛି ଗୁପ୍ତଗଙ୍ଗା, ଯିଏ ଯାହାକି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ପାଳିଆ ଗ୍ରାମ ପଞ୍ଚାୟତର ବରୁଣେଇ ଗ୍ରାମରେ ଅବସ୍ଥିତ। ଭଦ୍ରକ ଜିଲ୍ଲାଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ତ ଏଇ ଜିନିଷ ମୁଁ ବହୁତ ଦିନ ପୂର୍ବରୁ ଶୁଣିଥିଲି। ମୋର ଜଣେ ସାଙ୍ଗ ଏଇ ବିଷୟରେ ମୋତେ କହୁଥିଲା ଯେ ଗୁପ୍ତଗଙ୍ଗା। କହିବା କଥା ଯେ କିଛି ବର୍ଷ ପୂର୍ବରୁ କିଛି ଯଦି କିଏ କୌଣସି ପ୍ରକାର ମନସ୍କାମନା ନେଇକି ଆସେ, ତା ମାନେ ତା ମାନେ ପୂର୍ଣ୍ଣ ହୁଏ। ତ ଲୋକ ଯଦି କୌଣସି ପ୍ରକାର ସମସ୍ୟା ଥାଏ, ବାହାଘର ହେଉ କି କୌଣସି ପ୍ରକାର ଜିନିଷ ନେଇକି, ଆପଣ ଯଦି ନିଜର କିଛି ପ୍ରୋବ୍ଲେମ୍ ନେଇକି ଏଇ ପୋଖରୀରେ ଯଦି ଭସେଇ ଦିଅନ୍ତି, ତାହା ତା ପରଦିନ ଯଦି ଆସିବେ, ସେଇ ଜିନିଷ ଆପଣ ଯାହା ଯେଉଁ ଜିନିଷ ଲେଖିଥିବେ, ସବୁ ଜିନିଷ ଏଇ ପୋଖରୀରେ ମାନେ ଭାସମାନ ଅବସ୍ଥାରେ ଥାଏ। ତ ଯାହା ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ ସନ୍ତୋଷ ବାବୁ। ତ ଏଠିକି ଗୋଟେ ଗୋଟେ ମାସ ଧରି ଯଜ୍ଞ ହୁଏ କାର୍ତ୍ତିକ ପୂର୍ଣ୍ଣିମା ସମୟରେ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ ଗୋଟେ ମାସ ଯଜ୍ଞ ହୁଏ। ସେ ଯଜ୍ଞରେ ବହୁତ ଲୋକ ବି ଏଠି ଆସନ୍ତି, ଦୋକାନ ବଜାର ବି ପଡ଼େ। ସବୁ କେଉଁ କେଉଁ ଠାକୁର ଅଛନ୍ତି, ତ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ପଛପଟେ ଦେଖୁଥିବେ, ଶିବ ମନ୍ଦିର ବି ଗୋଟେ ଅଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ମନ୍ଦିର। ବରୁଣ ଫ୍ରେଣ୍ଡସ୍, ଗୁପ୍ତଗଙ୍ଗା ପରିସରରେ ଥିବା ସମସ୍ତ ପ୍ରକାର ଦେବାଦେବୀଙ୍କର ମନ୍ଦିର ମୁଁ ଆପଣମାନଙ୍କୁ ଭିଜୁଆଲରେ ବର୍ତ୍ତମାନ ଦେଖେଇବି। କିଛି ସମୟ ପୂର୍ବରୁ ସନ୍ତୋଷ ବାବୁ ଯାହା କହୁଥିଲେ ମନ୍ଦିର ବିଷୟରେ, ତ ଆପଣମାନଙ୍କୁ ଡିଟେଲ୍ସ ମୁଁ ଏବେ ଦେଖେଇବି। ତ ପ୍ରଥମ ମନ୍ଦିର ଇଏ ହେଉଛି ସେ ଲକ୍ଷ୍ମୀ ନାରାୟଣଙ୍କର, ଯେଉଁଠାରେ ସ୍ୱୟଂ ନାରାୟଣଙ୍କ ସହିତ ଲକ୍ଷ୍ମୀ ମା ବିରାଜମାନ ଅଛନ୍ତି, ତାଙ୍କର ବାହନ ଗରୁଡ଼ ମଧ୍ୟ ଅଛନ୍ତି। ତ ଆପଣମାନେ ଦେଖୁଥିବେ, ଯାହାର ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଉଛି। ଅଲଗା ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଅଛି। ତ ଲକ୍ଷ୍ମୀ ମାଙ୍କର ବାମ ପଟରେ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଅଛି, ଯାହା ଆପଣ ବର୍ତ୍ତମାନ ଦେଖୁଥିବେ। ବହୁତ ସୁନ୍ଦର ଲାଗୁଛି। ସବୁଦିନ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ତ ଏପଟରେ ମା କାଳୀଙ୍କର ମନ୍ଦିର ଅଛି। ଏ ହେଉଛି ସେଇ କାଳୀଙ୍କର ମୂର୍ତ୍ତି। କାଳୀଙ୍କ ମୂର୍ତ୍ତି ସହ ତାଙ୍କର ଦଶାବତାରର ମୂର୍ତ୍ତି ମଧ୍ୟ ଅଛି। ବହୁତ ଚିତ୍ତାକର୍ଷକ ହେଇଛି ମୂର୍ତ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଯାହାର ଭିଜୁଆଲ ଆପଣ ଦେଖୁଥିବେ। ଏ ସ୍ଥାନରେ ବହୁତ କିଛି ମହିମା ଅଛି। ତ ଆପଣ ବି ଶୁଣୁଥିଲେ ସବୁ ମହିମା ବିଷୟରେ। ତ ଆରପଟ ସାଇଡ଼୍ରେ ଗଣେଶଙ୍କର ମଧ୍ୟ ମୂର୍ତ୍ତି ଅଛି। ଗଣେଶ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀର ମଧ୍ୟ ମୂର୍ତ୍ତି ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଗଣେଶ ସରସ୍ୱତୀ ମୂର୍ତ୍ତି ବି ଦେଖାଇବି। ତ ଆପଣମାନେ ଦେଖୁଥିବେ ଏହି ଭିଜୁଆଲଟି। ତ ଦେଖନ୍ତୁ, ମୁଁ ଆରପଟ ସାଇଡ଼୍କି ଯାଉଛି। ତ ଏ ହେଉଛି ସେଇ ଗଣେଶଙ୍କ ମନ୍ଦିର। ଦେଖନ୍ତୁ, ଏ ହେଉଛି ବାବା ଗଣେଶଙ୍କ ମନ୍ଦିର। ସେ ଗଣେଶଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି, ବାମ ପଟରେ ସରସ୍ୱତୀ ମଧ୍ୟ ଅଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଗୁପ୍ତଗଙ୍ଗାର ବାହାରର ପରିସର। ଇଏ ହେଉଛି ସେ ଯଜ୍ଞକୁଣ୍ଡ, ଯେଉଁଠାରେ ଏକ ମାସ ଧରି ଯଜ୍ଞ ହୁଏ ଏବଂ ଲୋକମାନେ ଘିଅ ଆହୁତି ଦିଅନ୍ତି। ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ଆପଣମାନେ ମଧ୍ୟ ବୁଲିବାକୁ ଆସନ୍ତି। ଜାଗା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ କିଛି ମନସ୍କାମନା ନେଇକି ଆସନ୍ତୁ, ତାହା ପୂର୍ଣ୍ଣ ହେବ। ଏହା ହେଉଛି ସେଇ ଗୁପ୍ତଗଙ୍ଗାର ବାହାରର ପରିସର। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ଏହାର ଭିଜୁଆଲ୍। ଫାଇନାଲି ମୁଁ ଆପଣମାନଙ୍କୁ ଗୁପ୍ତଗଙ୍ଗାର ସେଇ ମହିମା ବିଷୟରେ ଆଉ ଥରେ କହୁଛି। ତ ଏ ହେଉଛି ସେଇ ଗୁପ୍ତଗଙ୍ଗା। କିଛି ବର୍ଷ ପୂର୍ବେ ଲୋକମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଏଠାକୁ ଆସନ୍ତି ଏବଂ ସମସ୍ତଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ। ତ ଯେଉଁ ବ୍ୟକ୍ତି ନିଜର ଯେକୌଣସି ମନସ୍କାମନା ନେଇ ଏଠାକୁ ଲିଖିତ ଆକାରରେ ଆସେ ଏବଂ ଏହାକୁ ଗୁପ୍ତଗଙ୍ଗାରେ ଭସାଇ ଦିଏ, ତାହା ତା ପରଦିନ ଭାସମାନ ଅବସ୍ଥାରେ ସେହି ବ୍ୟକ୍ତିଙ୍କୁ ପ୍ରାପ୍ତି ହୁଏ। ତ ଏଠାରେ ନିଜର ମନସ୍କାମନା ପୂର୍ଣ୍ଣ ହୋଇସାରିଲା ପରେ ପୁଣି ସେ ବ୍ୟକ୍ତି ଆସି ଏହି ଗୁପ୍ତଗଙ୍ଗାରେ ନେଇଥିବା ଜିନିଷକୁ ଫେରାଇ ଦିଏ ଏବଂ ତାହା ଶୂନ୍ୟରେ ଉଭାମାନ ହେଇଯାଏ। ତ ଏହାର ମହିମା ଆଜି ଆମେ ଶୁଣିବାକୁ ପାଇଲୁ ଯେଉଁ ବାସିନ୍ଦା ଥିଲେ ଏଠାକାର। ତ ବହୁତ କିଛି ଆକସ୍ମିକ ଘଟଣା ଆପଣମାନେ ଆଜି ଜାଣିଲେ। ଏହା ଏକ ରହସ୍ୟମୟ ଜିନିଷ। ତ ଏହା ହେଉଛି ଭଗବାନଙ୍କ ଲୀଳା।